ସୁନ୍ଦରଗଡ଼ ଜିଲ୍ଲା ତସଲାଡିହି ପଞ୍ଚାୟତର ଇଏ ହେଉଛି ବାଲୁବାହାଲ ଗାଁ। ଆମେ ଗାଡ଼ି ରଖିଲୁ ସେଇଠି, ଆଉ ଏଇଠୁ ଆମେ ଗାଁକୁ ଯେତେବେଳେ ପହଞ୍ଚୁଛୁ, ଗାଁକୁ ପହଞ୍ଚୁ ପହଞ୍ଚୁ ଆପଣ ଦେଖିପାରିବେ କି ଗାଁର ସ୍ଥିତି କ'ଣ। ଜଣେ ଯେମିତି ଘର ଭିତରକୁ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ସେଭଳିଆ ସ୍ଥିତି। ଦେଖନ୍ତୁ, ଇଏ ହେଉଛି ଅଙ୍ଗନବାଡ଼ି ଘର। 25 ବର୍ଷର ସରକାର ଇଏ ଅଙ୍ଗନବାଡ଼ି ଘର ତିଆରି କରିଥିଲେ, ଆଉ ବର୍ତ୍ତମାନର ସରକାରଙ୍କର ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି, କେବେ ସରକାର ଶୁଣିବେ ଆଉ ଏ ଦୁଃଖ କଷ୍ଟ ଏମାନଙ୍କର ଦୂର କରିବେ। ଦିଦି, ଏଇ ଏଇ ଅଙ୍ଗନବାଡ଼ି ଘର ଆପଣଙ୍କର, ଏଇଟା ସ୍କୁଲ ଥିଲା ନାଇଁ, ଆଉ ଏଇଟା ଏଇଟା ସ୍କୁଲ ରୋଷେଇ ରୁମ୍, ଏଇଟା ସ୍କୁଲ ଘର। ଏବେ ଏଇନ ରୋଷେଇ ହେଉଛି? ହଁ, ରୋଷେଇ ହେଉଛି। କାଣା ରୋଷେଇ ହେଉଛି ମାନେ ସ୍କୁଲ ଯଦି ବନ୍ଦ ହେଇଯାଏ ରୋଷେଇ କାଲି କରସ? ନାଇଁ, ଆଙ୍ଗନବାଡ଼ି ରୋଷେଇ ହେସି। ଅଙ୍ଗନବାଡ଼ି ଛୁଆ ମାନେ କେନ ପଢ଼ସନ୍? ବାହାରେ ପଢ଼ସନ୍। ବାହାରେ? ହଁ, ବାହାରେ ପଢ଼ସନ୍। ପଢ଼ସନ୍ ଘର ନେଇ ନା? ଘର ନେଇ ନ, ଆଙ୍ଗନବାଡ଼ି ଘର ନେଇ ନ। ହଁ, ନେଇ ନ, ଘର ନେଇ ନ। ଆଉ ଏ ଘର ବି ତ ଭାଙ୍ଗବାର ଅବସ୍ଥାରେ। ହଁ ହଁ, ଏ ଘରେ ଆପଣ ରାନ୍ଧସନ୍? ହଁ, ରାନ୍ଧସନ୍। 2009 ଆନୁ ଆଙ୍ଗନବାଡ଼ିଟା ମୁଇଁ ୱାର୍କର ହିସାବତି ପାଇଛେ। ଏତ୍କି ବେଲେ ମୁଁ କହୁଛୁ, ସଭେ ଆସୁଛୁଁ, ବିଡ଼ିଓ ଆସିଥିଲେ ସେ ବି କରିଦେବି କହିଲେ, କଲେକ୍ଟର ବି ଆସିଥିଲେ ସେମାନେ ବି କହିଲେ। 2009 ନା? ହଁ, 2009। ଆଜ୍ଞା, ମନେ ରଖିଥାନ୍ତୁ, 2009 ଅଙ୍ଗନବାଡ଼ି ଘର ପାଇଁ ଏମାନେ କହି ଚାଲିଛନ୍ତି, କିନ୍ତୁ ଘର ହେଇପାରି ନାହିଁ। ପିଲା ଆସନ୍ତି, ବାହାରେ ପାଠ ପଢ଼ନ୍ତି, ଆଉ ଇଏ ରୋଷେଇ ଘର ଦେଖନ୍ତୁ, 2009 ରୋଷେଇ ଘରେ, 2009 ଏହି ରୋଷେଇ ଘରେ ଏମାନେ ଅଙ୍ଗନବାଡ଼ି ଦିଦି ଏବଂ ଯିଏ ରୋଷେଇଆ ରହିଛନ୍ତି ରୋଷେଇ କରନ୍ତି। ଏଇଠି ଖାଦ୍ୟ ପ୍ରସ୍ତୁତ ହୁଏ, ପିଲା ବାହାରେ ପଦାରେ ଖାଆନ୍ତି। ଇଏ ହେଉଛି 25 ବର୍ଷର ସରକାର, ଯେଉଁ ଓଡ଼ିଶାକୁ ଯିଏ ଚଲାଉଥିଲେ ଯେଉଁମାନେ, ଇଏ ହେଉଛି ତାଙ୍କର ଭିଜନ, ତାଙ୍କର ଆଉଟପୁଟ ଇଏ। ଆଉ ବର୍ତ୍ତମାନର ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଏମାନେ। ଦିଦି, 25 ବର୍ଷର ସରକାର 2009 ଯେଉଁମାନେ ଥିଲେ, ଘର ଆପଣଙ୍କୁ ଖଣ୍ଡେ ଦେଇପାରିଲେନି? ହଁ, ବର୍ତ୍ତମାନ ନୂଆ ସରକାର ଆସିଛି, 6 ପୁରୁଛି, ତାଙ୍କୁ ତାଙ୍କୁ କ'ଣ ଅନୁରୋଧ କରିବେ ଆପଣ? ଆମେ ଘର ଲାଗି ଅନୁରୋଧ କରମୁ, ଛୁଆ ଆଙ୍ଗନବାଡ଼ିକେ ଆସିବେ, ପାଠ ପଢ଼ବେ, ଭଲ ଶିକ୍ଷା ଦେମୁ ଆମେ କହିକିରି ଆମେ ଅନୁରୋଧ କରୁଛୁ। ଆଚ୍ଛା, 2009 ଯେତେବେଳେ ପିଲା ହେଲେନି, ଏଇଠୁ ସ୍କୁଲ ଉଠିଗଲା, କିନ୍ତୁ ଏ ଘରକୁ ଅନ୍ୟ କୌଣସି କାମରେ ବ୍ୟବହାର କରାଯାଏନି, ଏଭଳି ସ୍ଥିତିରେ ପଡ଼ିଛି, ସମ୍ପୂର୍ଣ୍ଣ ବିପଦଜନକ। ଏବଂ 2009 ଏଠି ଯେତେବେଳେ ଅଙ୍ଗନବାଡ଼ି ଚାଲୁଛି, କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଏଠି ଅଙ୍ଗନବାଡ଼ିର କୌଣସି ବି ସୁବିଧା ନାହିଁ, କେବଳ ଏଇ ସ୍କୁଲର ଯେଉଁ ରୋଷେଇ ଘର ଥିଲା ସେଇ ରୋଷେଇ ଘରକୁ ଏ ଗାଁର ଯେଉଁ ଅଙ୍ଗନବାଡ଼ି ଦିଦି ଆଉ ରୋଷେଇଆ ରହିଛନ୍ତି ତାକୁ ବ୍ୟବହାର କରିକି ସେଇଠି ରୋଷେଇ କରୁଛନ୍ତି। ପିଲା ବାହାରେ ପଦାରେ ପଢ଼ନ୍ତି, ପିଲାଙ୍କୁ ଖାଇବାକୁ ଦିଆହୁଏ, ଇଏ ହେଉଛି ସ୍ଥିତି। 2009 ଏଇ ଭିଜନରେ ଆମ ଓଡ଼ିଶା ଚାଲିଥିଲା, ଆଉ ବର୍ତ୍ତମାନର ସରକାରଙ୍କଠୁ ଲୋକେ ମଧ୍ୟ ଅନୁରୋଧ କରୁଛନ୍ତି, ଏମିତିଆ ସ୍ଥିତି ଏଭଳିଆ ଭିଜନରେ ଏଠି କେମିତି ଲୋକେ ବଞ୍ଚୁଥିବେ, କେମିତି ଗାଁ ଲୋକେ ଏଠି ରହୁଥିବେ, ଦେଖନ୍ତୁ ଇଏ ହେଉଛି ଚିତ୍ର। ଆମେ ଆହୁରି ଗାଁ ଭିତରକୁ ଯିବା, କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିବା, ଲୋକଙ୍କ ଠାରୁ ଆମେ ଜାଣିବା ଏ ଗାଁରେ ଆଉ କ'ଣ ଅସୁବିଧା ରହିଛି, ଲୋକେ କ'ଣ କ'ଣ ସୁବିଧାରୁ ବଞ୍ଚିତ ରହିଛନ୍ତି। ଅନ୍ତତଃ ଆମ ରିପୋର୍ଟକୁ ଯଦି କିଏ ଦେଖୁଥିବେ, ସରକାରୀ ଦଳର ବାବୁ ଅଫିସର ଅଧିକାରୀ ଯେଉଁମାନେ ରହିଛନ୍ତି, ପ୍ରତିନିଧି ଯେଉଁମାନେ ଦେଖୁଥିବେ, ଅନ୍ତତଃ ଟିକେ ଏ ଗାଁକୁ ସାହାଯ୍ୟ ତ ଯୋଗାଇ ପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।